ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତ୍ୟେକ ଦିନ ଆମେ ନ୍ୟୁଜ୍ ପେପର ହେଉ ବା ବିଭିନ୍ନ ପଞ୍ଜିକା ହେଉ ବା ଟିଭି ଚ୍ୟାନେଲ ହେଉ, ଆମେ ଜାଣିବାକୁ ପାଉ ଯେ କେଉଁ ନା କେଉଁ ରାଶିର ଘାତବାର ଅଛି ବା ଘାତ ଚନ୍ଦ୍ର ଅଛି। ମନରେ ଟିକେ ଡର ଆସେ ବା ଭୟ ଆସେ, କାଳେ କିଛି ହେଇଯିବ କି, କୌଣସି ଅଘଟଣ ବା ଦୁର୍ଘଟଣା ଘଟିବ କି ବା ଆକ୍ସିଡେଣ୍ଟ ହେବ କି, ଏହି ବିଷୟରେ ଆମ ମନରେ ଟିକେ ଦିନସାରା ଶଙ୍କା ରହେ। ତେବେ ଆସନ୍ତୁ ଜାଣିବା ଏଇ ଘାତବାର ବା ଘାତଚନ୍ଦ୍ର କ'ଣ। ଯଦି ଏଇ ଘାତବାର ବା ଘାତଚନ୍ଦ୍ର ଦିନ ଦୁର୍ଘଟଣା ବା କିଛି ଅଘଟଣ ଘଟିବାର ଚାନ୍ସ କେତେ ଥାଏ? କେବଳ ଏହି ଦୁଇଟି ଫ୍ୟାକ୍ଟର ଅଛି ବା ସହିତ ଆଉ କିଛି ଅଛି? ଆଜ୍ଞା, ଏହା ସହିତ ଆଉ ଦୁଇଟି ମଧ୍ୟ ଫ୍ୟାକ୍ଟର ଅଛି, ଯାହା ହେଉଛି ଘାତ ତିଥି ଏବଂ ଘାତ ନକ୍ଷତ୍ର। ତେବେ ପ୍ରତ୍ୟେକ ରାଶି ପାଇଁକି ଏଇ ଘାତ ବାର ହେଉ ବା ଚନ୍ଦ୍ର ହେଉ ବା ଘାତ ନକ୍ଷତ୍ର ବା ତିଥି ହେଉ, ଏହା ଅଲଗା ଅଲଗା ଅଟେ। ଆମେ ଜାଣିବା ଉଚିତ ଯେ ଆମ ରାଶିରେ କେଉଁ ଦିନଟି ହେଉଛି ଘାତ ବାର, କେଉଁ ଦିନ ଘାତ ଚନ୍ଦ୍ର ବା ଘାତ ତିଥି ବା ଘାତ ନକ୍ଷତ୍ର। ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଏଇ ଯେଉଁ ଚାରୋଟି ଫ୍ୟାକ୍ଟର ରହୁଛି, ଘାତ ଚନ୍ଦ୍ର, ଘାତ ବାର, ଘାତ ତିଥି ଏବଂ ଘାତ ନକ୍ଷତ୍ର, ଏହା ମଧ୍ୟରୁ କମ୍ ସେ କମ୍ 2ରୁ 3ଟି ବା 4ଟି ଯାକ ଯଦି କୌଣସି ଗୋଟେ ଦିନରେ ପଡ଼ିବ, ତାହେଲେ ସେଇ ଅନୁସାରେ କିଛି ଅଘଟଣ ବା ଦୁର୍ଘଟଣା ହେବାର ଚାନ୍ସ ଅଧିକା ଥାଏ। ଫର ଏକ୍ଜାମ୍ପଲ୍ ଧରନ୍ତୁ ମେଷ ରାଶି। ମେଷ ରାଶିର ଘାତ ଚନ୍ଦ୍ର ହେଉଛି ମେଷ ଚନ୍ଦ୍ର, ଘାତ ବାର ହେଉଛି ରବିବାର, ଘାତ ତିଥି ହେଉଛି ଷଷ୍ଠୀ ଏବଂ ଘାତ ନକ୍ଷତ୍ର ହେଉଛି ମଘା ନକ୍ଷତ୍ର। ଧରନ୍ତୁ ଆଜି ମେଷ ରାଶିର ମେଷ ଚନ୍ଦ୍ର ଅଛି, ମାତ୍ର ଘାତ ବାର ନାହିଁ କି ଘାତ ନକ୍ଷତ୍ର ନାହିଁ, ତେବେ ତାଙ୍କର ସେଦିନ ଅଘଟଣ ହେବାର ଚାନ୍ସ ବହୁତ କମ୍। କିନ୍ତୁ ଯଦି ମେଷ ଚନ୍ଦ୍ର ମେଷ ବାର ସହିତ ମେଷ ଚନ୍ଦ୍ର ରବିବାର ସହିତ ଷଷ୍ଠୀ ତିଥି ମଧ୍ୟ ଅଛି ଏବଂ ଆଜି ମଘା ନକ୍ଷତ୍ର ମଧ୍ୟ ଅଛି, ତାହେଲେ ସେଦିନ ତାଙ୍କର କିଛି ଅଘଟଣ ହେବାର ଚାନ୍ସ ବହୁତ ଅଧିକା ରହୁଛି। ତେଣୁ ବର୍ତ୍ତମାନ ଆସନ୍ତୁ ଦେଖିବା ଅନ୍ୟ ରାଶିମାନଙ୍କର ମଧ୍ୟ ଘାତ ଚନ୍ଦ୍ର, ଘାତ ବାର, ଘାତ ତିଥି ଏବଂ ଘାତ ନକ୍ଷତ୍ର କେଉଁ କେଉଁ ଦିନ ସେ ବିଷୟରେ। ଯେମିତି ମୁଁ କହିଲି ମେଷ ରାଶି, ମେଷ ରାଶିର ଘାତ ଚନ୍ଦ୍ର ହେଉଛି ମେଷ ଚନ୍ଦ୍ର, ଘାତ ବାର ହେଉଛି ରବିବାର, ଘାତ ତିଥି ହେଉଛି ଷଷ୍ଠୀ ତିଥି ଏବଂ ନକ୍ଷତ୍ର ହେଉଛି ଘାତ ନକ୍ଷତ୍ର ହେଉଛି ମଘା ନକ୍ଷତ୍ର। ବୃଷ ରାଶିର ଘାତ ଚନ୍ଦ୍ର ହେଉଛି କନ୍ୟା ଚନ୍ଦ୍ର, ଘାତ ବାର ହେଉଛି ଶନିବାର, ଘାତ ତିଥି ହେଉଛି ଚତୁର୍ଥୀ ଏବଂ ଘାତ ନକ୍ଷତ୍ର ହେଉଛି ହସ୍ତା ନକ୍ଷତ୍ର। ମିଥୁନ ରାଶିର ଘାତ ଚନ୍ଦ୍ର ହେଉଛି କୁମ୍ଭଚନ୍ଦ୍ର, ଘାତ ବାର ହେଉଛି ସୋମବାର, ଘାତ ତିଥି ହେଉଛି ଅଷ୍ଟମୀ ତିଥି ଏବଂ ଘାତ ନକ୍ଷତ୍ର ହେଉଛି ସ୍ୱାତୀ ନକ୍ଷତ୍ର। ଆସନ୍ତୁ ଜାଣିବା କର୍କଟ ରାଶିର ବିଷୟରେ। କର୍କଟ ରାଶିର ଘାତ ଚନ୍ଦ୍ର ହେଉଛି ସିଂହଚନ୍ଦ୍ର, ଘାତ ବାର ହେଉଛି ବୁଧବାର, ଘାତ ତିଥି ହେଉଛି ଷଷ୍ଠୀ ତିଥି ଏବଂ ନକ୍ଷତ୍ର ହେଉଛି ଅନୁରାଧା ନକ୍ଷତ୍ର। ସିଂହ ରାଶିର ଘାତ ଚନ୍ଦ୍ର ହେଉଛି ମକର ଚନ୍ଦ୍ର, ଘାତ ବାର ହେଉଛି ଶନିବାର, ଘାତ ତିଥି ହେଉଛି ନବମୀ ତିଥି ଏବଂ ଘାତ ନକ୍ଷତ୍ର ହେଉଛି ମୂଳା ନକ୍ଷତ୍ର। ତେବେ କନ୍ୟା ରାଶିର ଘାତ ଚନ୍ଦ୍ର ହେଉଛି ମିଥୁନ ଚନ୍ଦ୍ର, ଘାତ ବାର ହେଉଛି ଶନିବାର, ଘାତ ତିଥି ଅଷ୍ଟମୀ ଏବଂ ଘାତ ନକ୍ଷତ୍ର ହେଉଛି ଶ୍ରବଣା। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ଘାତ ଚନ୍ଦ୍ର ହେଉଛି ଧନୁଚନ୍ଦ୍ର, ଘାତ ବାର ହେଉଛି ଗୁରୁବାର, ଘାତ ତିଥି ହେଉଛି ଦ୍ୱାଦଶୀ ତିଥି ଏବଂ ଘାତ ନକ୍ଷତ୍ର ହେଉଛି ଶତଭିଷା ନକ୍ଷତ୍ର। ବିଛା ରାଶିର ଘାତ ଚନ୍ଦ୍ର ହେଉଛି ବୃଷଚନ୍ଦ୍ର, ଘାତ ବାର ହେଉଛି ଶୁକ୍ରବାର, ଘାତ ତିଥି ହେଉଛି ଦଶମୀ ଏବଂ ଘାତ ନକ୍ଷତ୍ର ହେଉଛି ରେବତୀ, ରେବତୀ ନକ୍ଷତ୍ର। ଧନୁ ରାଶିର ଘାତ ଚନ୍ଦ୍ର ହେଉଛି ମୀନଚନ୍ଦ୍ର, ଘାତ ବାର ଶୁକ୍ରବାର, ଘାତ ତିଥି ଦ୍ୱିତୀୟା ତିଥି ଏବଂ ଘାତ ନକ୍ଷତ୍ର ହେଉଛି ଦ୍ୱିଜା ନକ୍ଷତ୍ର। ମକର ରାଶି, ମକର ରାଶିର ଘାତ ଚନ୍ଦ୍ର ହେଉଛି ସିଂହଚନ୍ଦ୍ର, ଘାତ ବାର ମଙ୍ଗଳବାର, ଘାତ ତିଥି ଦ୍ୱାଦଶୀ ଏବଂ ଘାତ ନକ୍ଷତ୍ର ରୋହିଣୀ ନକ୍ଷତ୍ର। କୁମ୍ଭ ରାଶିର ଘାତ ଚନ୍ଦ୍ର ହେଉଛି ଧନୁଚନ୍ଦ୍ର, ଘାତ ବାର ଗୁରୁବାର, ଘାତ ତିଥି ଚତୁର୍ଥୀ ତିଥି ଏବଂ ଘାତ ନକ୍ଷତ୍ର ହେଉଛି ଆର୍ଦ୍ରା ନକ୍ଷତ୍ର। ମୀନ ରାଶିର ଘାତ ଚନ୍ଦ୍ର ହେଉଛି କୁମ୍ଭଚନ୍ଦ୍ର, ଘାତ ବାର ଶୁକ୍ରବାର, ଘାତ ତିଥି ଦ୍ୱିତୀୟା ଏବଂ ଘାତ ନକ୍ଷତ୍ର ହେଉଛି ଅଶ୍ଳେଷା ନକ୍ଷତ୍ର। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଆପଣଙ୍କର ରାଶି ଅନୁସାରେ ଆପଣଙ୍କର ଘାତ ବାର, ଘାତ ଚନ୍ଦ୍ର, ଘାତ ତିଥି ଏବଂ ଘାତ ନକ୍ଷତ୍ରକୁ ଲେଖି ରଖନ୍ତୁ ଏବଂ ସେହି ଅନୁସାରେ ଯେଉଁଦିନ 2ରୁ 3ଟି ଜିନିଷ ପଡ଼ୁଥିବ, ଅର୍ଥାତ୍ ଘାତ ଚନ୍ଦ୍ର ବାର ତା ସହିତ ତିଥି ସହିତ ନକ୍ଷତ୍ର ମଧ୍ୟ ଯଦି ପଡ଼ୁଥିବ, 3ଟି ବା 4ଟି ପଡ଼ୁଥିବ, ସେଇଦିନ ହିଁ ଆପଣଙ୍କର କିଛି ଅଘଟଣ ବା ଦୁର୍ଘଟଣା ଘଟିବାର ଚାନ୍ସ ଥାଏ। ଦୟାକରି ଆପଣ ସେଇଦିନ ସାବଧାନତା ଅବଲମ୍ବନ କରନ୍ତୁ। ମୁଁ ଆପଣମାନଙ୍କୁ ଏଇଠି ଜଣାଇ ଦେବାକୁ ଚାହୁଁଛି, ଆପଣ ଯଦି ଆପଣ ଜାତକର ଆନାଲିସିସ୍ କରିବାକୁ ଚାହୁଁଥାନ୍ତି ବା କିଛି ପ୍ରତିକାର କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଦେଖା ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଜାତକର ଫଟୋ ଉଠାଇ ପଠାନ୍ତୁ। ମୁଁ ଏହାର ପ୍ରପର ଆନାଲିସିସ୍ କରିବି ଏବଂ ଶାସ୍ତ୍ରସମ୍ମତ ପ୍ରତିକାର ସହିତ ଆପଣଙ୍କୁ ପଠାଇବି। ଏହି ସେବା ସମ୍ପୂର୍ଣ୍ଣ ଭାବେ ନିଃଶୁଳ୍କ ଅଟେ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।